ଏଠାରେ ରହଡ଼ିକଲା ରାଜରାଣୀ ଏକ୍ସପ୍ରେସ୍। ସୋମବାର ରାଜରାଣୀ ଏକ୍ସପ୍ରେସ୍କୁ ଉଦ୍ଘାଟନ କରିଥିଲେ ପୁରୀ ଲୋକସଭା ପ୍ରାର୍ଥୀ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ଚିଲିକା ମାଟିର ଲଢୁଆ ନେତା ପୃଥ୍ୱୀରାଜ ହରିଚନ୍ଦନ। ରେଲ ୟୁଜର୍ସ ଆସୋସିଏସନ୍ କାଳୁପଡ଼ା ଘାଟର ସଭାପତି ପ୍ରଫେସର ଚନ୍ଦ୍ରକାନ୍ତ ପାଇକରାୟ ଏବଂ ଶହ ଶହ ସଂଖ୍ୟାରେ ଉତ୍ସାହିତ ଅଞ୍ଚଳବାସୀ ଟ୍ରେନ୍ ରହଣିକୁ ସ୍ୱାଗତ କରିଥିଲେ। ଚିଲିକା ବିଧାନସଭାର ଟାଙ୍ଗି, କଳକଳେଶ୍ୱର, ବଡ଼ପାରି, ଚଣ୍ଡେଶ୍ୱର, ସୋରଣ, ଚାନ୍ଦପୁର, କରିପଡ଼ା, ମାନସିଂହପୁର ପଞ୍ଚାୟତର ସମସ୍ତ ଜନତା କାଳୁପଡ଼ା ଘାଟ ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି, କିନ୍ତୁ ଏହି ଷ୍ଟେସନରେ ଅଧିକାଂଶ ଏକ୍ସପ୍ରେସ୍ରେ ଟ୍ରେନ୍ ରହୁନଥିବା କାରଣରୁ ଚିଲିକାବାସୀ ଅନେକ ସମସ୍ୟା ଦେଇ ଗତି କରୁଥିଲେ ଓ ଗମନାଗମନ ପାଇଁ ଖୋର୍ଦ୍ଧା ରୋଡ୍ କିମ୍ବା ଭୁବନେଶ୍ୱର ଓ ପୁରୀ ରେଳ ଷ୍ଟେସନ ଉପରେ ନିର୍ଭର ଥିଲେ। ଏହି ବିଷୟରେ ଚିଲିକାବାସୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ଅବଗତ କରାଇଥିଲେ। ସମ୍ବିତ ପାତ୍ର ଗତ ମାର୍ଚ୍ଚ ମାସରେ ଏହି ବିଷୟକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇଥିଲେ ଓ କାଳୁପଡ଼ା ଘାଟ ଷ୍ଟେସନରେ ରାଜରାଣୀ ଏକ୍ସପ୍ରେସ୍ ଓ ପ୍ରଶାନ୍ତ ଏକ୍ସପ୍ରେସ୍ର ରହଣି ପାଇଁ ଅନୁରୋଧ କରିଥିଲେ। ସମ୍ବିତ ପାତ୍ରଙ୍କ ଅନୁରୋଧ ରକ୍ଷା କରି ଗତ ଜୁନ୍ ମାସରେ ରାଜରାଣୀ ଏକ୍ସପ୍ରେସ୍ର କାଳୁପଡ଼ା ଘାଟ ଷ୍ଟେସନରେ ରହଣି ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁମତି ଦେଉଥିବା ବେଳେ ଗତକାଲି ପ୍ରଶାନ୍ତ ଏକ୍ସପ୍ରେସ୍ର ରହଣି ପାଇଁ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ସମ୍ପୂର୍ଣ୍ଣ ଚିଲିକାରେ ଖୁସିର ଲହରୀ ଖେଳିଯାଇଛି। ଆଜି ସ୍ଥାନୀୟ ଲୋକେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଫୋନ୍ ଯୋଗେ ସ୍ଥାନୀୟ ଲୋକେ ମାନନୀୟ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।